ଭଲ ସୁନ୍ଦରିଆ ପେସାଲିଆ ଭଉଣୀ ଅଛନ୍ତି, ଭଉଣୀମାନଙ୍କୁ ଧରିକି ଶୋଇଥାନ୍ତୁ, ମୋତେ କାହିଁକି ଆଇଲୁ? ମୋ ଜୀବନ କାହିଁ ନଷ୍ଟ କଲୁ? ଆଉ ଠିକ୍ ତାଙ୍କ ଭଉଣୀମାନଙ୍କର ଏଇଠି ଗୋଟିଏ କୋଶ୍ଚିନ୍ ମୋର, ଯଦି ତମର ଭାଇ ଘଇତା ପସନ୍ଦ ଥିଲା, ତମେ କ'ଣ ପାଇଁକି ସେକେଣ୍ଡ ଯେତେବେଳେ ତମ ଭାଇ ଆମ ଘରେ ପଶିକି ମୋତେ ନେଇକି ଆଇଲା, ମନା କରିଥାନ୍ତ, ଭାଇ ତୁ ରହିଯା, ଆମେ 4ଟା ଭଉଣୀ ଅଛୁ, ପାଳି କରିକି ଆଉ ଶୋଇଥାନ୍ତୁ। କ'ଣ ପାଇଁ ନେଇକି ଆଇଲ ମୋତେ? ମୁଁ କଣ ତମ ଘରେ ତମେ ପୁରା ଭଉଣୀ ମାନେ 4 ଜଣ ବାହା ହେଇଛ, ଗିନା ଖଣ୍ଡେ ବୋପା ହାରୁ ନେଇନ? ମୁଁ ତ ହେଲେ ମୋ ମା ଦେଇଛି, ମୋ ବୋପା ନଥାଉ, ମୋ ଭାଇ ନଥାଉ, ମୋ ମା ତ ଦେଇଛି ଜିନିଷ ପତ୍ର। କିନ୍ତୁ ତମେ ମାନେ କ'ଣ ପାଇଁ ବୋପା ଘରୁ ଲିମ୍ବ କାଠିରେ ନେଇନ? ଆଉ ତମ ଭାଇକି ସେତେବେଳେ ତମର ଯଦି ଭାଇ ଘଇତା ପାଖରେ ତମର ମନ ଅଛି, ତମେ ରହିଥାନ୍ତ, ତମେ କହିଥାନ୍ତ ଯେ ନାଇଁ, ମୋ ଭାଇକି କ'ଣ ପାଇଁ କି ଆଉ ଆମେ ବାହା କରିବୁ, ଆମେ ତାର ଭଉଣୀ ମାନେ ଅଛୁ, ଗୋଟେ ପରେ ଗୋଟେ ଭଉଣୀ ଅଛୁ, ଆମେ ତା ପାଖରେ ରାତି କଟେଇ ଦେବୁ। ଆଜି କାହିଁ ତ ମୋ ପିଲାକୁ କହୁଛ ଯେ ଭଲ ପିଲା ନୁହଁ? ମୋର ଗୋଟେ ନଣନ୍ଦ କହୁଛି, ସେ ଗରିବ ଘର ଝିଅଟା ଆଉ ଗରିବ ଘରୁ ଆଣିଛୁ। ହେଲେ ତମ ବୋପା ଚାକିରି କରିଥିଲା? କୋଉ ଚାକିରି କରିଥିଲା? କାହାକୁ, ଆପଣଙ୍କୁ କହୁଛନ୍ତି? ହଁ। କଣ କହୁଛନ୍ତି? ନା, ମୋ ଶ୍ୱଶୁର ଚାକିରି କରିଥିଲା। ମୋ ଶ୍ୱଶୁର ତ ଦାଦନ ଖଟିବାକୁ ଯାଉଥିଲା। ମୋ ନଣନ୍ଦ କହୁଛି ନା, ମୁଁ ଗରିବ ଘରୁ ଝିଅ ଆମେ ଆଣିକି ଆଇଛୁ। ତାଙ୍କ ଘର ଖାଲି କୋଟିପତି ଘର, ଫ୍ରିଜ୍, ଖଟ, ଗଡରେଜ, ୱାସିଂ ମେସିନ୍, ଡିଜି, ତାପରେ ପୁଣି ସବୁ ପ୍ରକାର ସିଷ୍ଟମ୍ ଅଛି, ଏସି ବି ଲାଗିଛି ତାଙ୍କ ଘରେ। ମୋ ଶ୍ୱଶୁର ଗଭର୍ଣ୍ଣମେଣ୍ଟ ଚାକିରି କରିଛି, ମୋ ଘଇତା ସଫ୍ଟୱେର ଇଞ୍ଜିନିୟର, ସେଥିପାଇଁ ସେମାନେ ଧନୀ ଲୋକ। ଆଉ ଆମର ତ ବୋପା ନାହିଁ, ଭାଇ ନାହିଁ, ଆମେ ଆଜ୍ଞା ଗରିବ ଲୋକ। ସେଇଥିପାଇଁ ମୁଁ ଆଳୁ ସିଝା ଖାଇବି, ମୋ ଘଇତା 100 ମାଇପ କରେ ବୋଲି ତାକୁ ଅଣ୍ଡା ତରକାରୀ ଆଉ ମାଛ ଦେବି, ମୋ ଶାଶୁକୁ ଦେବି ଚିକେନ, ବଡ଼ ବଡ଼ ମାଛ, ତାକୁ ସେମାନେ ଖାଇବେ। ଖାଇଲେ ମୋଟା ହେଲେ ମୋ ବିରୁଦ୍ଧରେ ଗାଇବେ। ଲୋକମାନେ ତାକୁ ଫୋନ କରି କହୁଛନ୍ତି, ତୋ ସ୍ତ୍ରୀ ତ ମିଡ଼ିଆ ଆଗରେ କହୁଛି, ଆଉ ତୁ ଯାଉନୁ ତା ନାଁରେ କହିବୁ। ମୁଁ ଠିକ କହୁଛି। ତୁ ଯଦି ବାପର ଛୁଆ, ତୁ ମିଡ଼ିଆକୁ ଡକା। ମୁଁ ବି ମିଡ଼ିଆ ସାମ୍ନାକୁ ଆଇଛି, ମୁଁ ତୋ ନାଁରେ କହୁଛି। ବାରିଆ ଦାସ, ତୁ ମିଡ଼ିଆକୁ, ତୋରି ଘରେ ଠିଆ ହେଇକି କହୁଛି, ତୁ ମିଡ଼ିଆ ଆଗରେ କହିବୁ। ମୁଁ ବି ଫଟୋ ଭିଡ଼ିଓ ସବୁ ଦେଖେଇଛି, କହିବି। ଆଉ ଯଦି ଆଜି ମତେ କହୁଛୁ ମୁଁ ଯାଇଛି ଯାଇଛି ଯାଇଛି, ତୋରି ସାକାଶ ଯାଇଛି। ତୁ ଯେମିତି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ମାଇପ ଧରିକି ବୁଲୁଛୁ, ସେଥିପାଇଁ କି ମୁଁ ଯାଇଛି ତୋଠୁ ଛାଡ଼ିକି। କାହିଁକିନା ତୋତେ ଛୁଇଁଲେ ବା ଏଡ୍ସ, ଏଚ୍ I V ଧରିବ, ତୁ ଯୋଉ ଭଳିଆ ସ୍ୱାମୀ। ଛୁଆ ଜନ୍ମ ହେଲା ତକ ତୁ ଛାଡ଼ିନୁ, ଏନ୍ତୁଳି ଶାଳ ଛାଡ଼ିନୁ, ତୁ ପିରିୟଡ଼ ଟାଇମରେ ଛାଡ଼ିନୁ। ତୁ କି ସ୍ୱାମୀ? ମାନେ ତୋର ଦିନ ରାତି ବର୍ଷକ 12 ମାସ ତୋର ମାନେ କଣ କହିଲୁ, ଖାଲି ଖାଲି ଝିଅ ଦରକାର ତୋର, ଗୋଟେ ଗୋଟେ ରାତିକି ଗୋଟେ ଝିଅ ଦରକାର। ତ ବର୍ତ୍ତମାନ ଏଇ ଭିଡିଓଟି ଦେଖିଛନ୍ତି ବର୍ତ୍ତମାନ ଡାଇରେକ୍ଟ? ଡାଇରେକ୍ଟ ଦେଖୁଛି, ଡାଇରେକ୍ଟ ମୁଁ କହୁଛି, ତୁ ଯଦି ବାପର ଛୁଆ, ମୋର ଜିନିଷ ପତ୍ର ଦେଇକି ମତେ ଛାଡ଼ି ଦଉନୁ, ତୋ ଭଉଣୀ ମାନଙ୍କୁ, ତୋ ଭଉଣୀ ମାଇପ ମାନଙ୍କୁ ଆଣିକି ରଖୁନୁ, ଧରିକି ଶୋଉନୁ। ତୋ ତ ଭଉଣୀ ମାନେ, ତମ ଘରେ ତ ଭଉଣୀ ହଉଛନ୍ତି ରାଜନୀତିଆ। ଗୋଟେ ନାକା ଝିଅକୁ ବାହା କରିକି ଆଜ୍ଞା ଆଣିବ, ତମେ ଗୋଟେ ଝିଅକୁ ଠିକ ଟାଇମରେ ଖାଇବା ପିଇବା ଭଲ ମନ୍ଦ ଦବନି, ସେ ଝିଅ କେମିତି ରହିବ? ତାର ପେଟରେ ଛୁଆ, କାଖରେ ଛୁଆ, ସେ ଖାଇବାକୁ ନ ପାଇଲେ ସେ ଅଟୋମେଟିକ ତା ବାପ ଘରକୁ ଯିବନି? ତା ବାପ ଘରକୁ ଏଠି ଗଲେ ଲୋକ କହିବେ ସେ ଘଇତା କରିଗଲା। କାହାକୁ? ମାନେ ମତେ କହିବେ, ମାନେ ମତେ ଖାଇବାକୁ ଦେବେନି। ମୋ ପେଟରେ ଗୋଟେ ଛୁଆ, ମୁଁ ଛୁଆ କାଖେଇକି ନେଇକି ଯାଇଥିବି, ଯଦି ମୋ ଘରକୁ ଯାଇଛି, କହୁଛନ୍ତି ନା ସିଏ ଘଇତା କରିବାକୁ ପଳେଇଛି। ଆଉ ଏଇନା କେମିତି ପଇସା ବାହାରୁଛି, ରୋକଡ଼ା ବାହାରୁଛି ଟୋକି ଚରିକି ଶୋଇବାକୁ? ବାରେ ଦାସ, ତତେ କଣ ଶୁଗା ଯାଉନି? ଏଇନା କେମିତି ପଇସା ବାହାରୁଛି, ଠଣ ଠଣ ଗଣି ଦଉଛୁ ସୁଲେଖା ନାୟକ ପାଇଁ କି? ଆଉ ତୋ ଭଉଣୀ ମାନେ, ତୋର ତ ଭଲ ସୁନ୍ଦରିଆ ପେସାଲିଆ ଭଉଣୀ ଅଛନ୍ତି, ଭଉଣୀ ମାନଙ୍କୁ ଧରିକି ଶୋଇଥାନ୍ତୁ, ମତେ କାହିଁକି ଆଇଲୁ? ମୋ ଜୀବନ କାହିଁ ନଷ୍ଟ କଲୁ? ଆଉ ଠିକ ଯଦି ଗୋଟେ ଉପାୟ ଛୁଆ, ମୁଁ ସଜ ସମ୍ପତ୍ତି ଦେଇକି ମତେ ବାହାର କରୁନୁ। ମୁଁ ତ ଚାହୁଁଛି ସେଇଆ, ତୁ ମିଡ଼ିଆକୁ ଆସେ। ମୁଁ ଚାହୁଁଛି ତୁ ଗାଁକୁ ଆସେ। ଆସିକି ରହିବାକୁ ଚାହିଁଲେ 5 ବର୍ଷର ଯେତିକି, 5 ବର୍ଷ ହେଲା ମୋ ପିଲାକୁ ଗୋଟେ ଟଙ୍କା ଦେଇନି। 5 ବର୍ଷର ମାନେ ଏଇଠି ମତେ ଦେଇକି ଯିବ ଖାଇବା ପିଇବା ପଇସା ପତ୍ର ସବୁ। 5 ବର୍ଷ ହେଲା ଯୋଉ ରୋଜଗାର କରୁଛି, ମତେ ଗୋଟେ ଟଙ୍କା ଆଜ୍ଞା ଦେଖେଇନି। ସେ ପଇସା କିଏ ଦବ? ଏଠି ମୁଁ ଘର କରିଛି କଣ ଆଉ କାହାକୁ ସେ ନେଇକି ଯାହାକୁ ପାଇବ ତାକୁ ନେଇକି ଆସିବ, ମୁଁ ଘରେ ରଖିଦେବି? କଣ ଘର କରିଛି ତାରି ପାଇଁ କି? ସିଏ ଭିଡିଓ ଦେଖିକି ଆଜ୍ଞା କୋଉଠି ନୁଚିବଣି, ସେ ଭିଡିଓ ଦେଖିକି କୋଉଠି ନୁଚିବଣି। ତା ପାଖରେ ସମୟ, ମାନେ ତା ପାଖରେ ସିଏ ଗୋଟେ ମଣିଷରେ ଗଣା ନୁହଁ। ଆସ୍କା ଫଟି ପିଇ ପିଇ ତାର ଯୋଉ କହନ୍ତିନି କିଡନୀ, ହାର୍ଟ, ସବୁ ଲିଭର ଡ୍ୟାମେଜ ହେଇଗଲାଣି ବୋଧେ। ଦୁଃଖରେ ପିଉଛି, ଗୋଟେ ପରେ ଗୋଟେ ଝିଅ ଛାଡ଼ି ଦଉଛନ୍ତି ତ ଦୁଃଖରେ ପିଉଛି। ଅଛି ପୁଣି ଆହୁରି ଆଉ ମୁଁ ତ ସାର୍ ଆଜ୍ଞା 5 ବର୍ଷ ହେଲା ତା ମୁହଁରେ ଛେପ ପକଉନି। ସେ ସେଥିପାଇଁ କି ଗୋଟେ ପରେ ଗୋଟେ ଝିଅ କରୁଛି ନା ଆଉ କେମିତି କରିବ ସିଏ? ଦୁଃଖ କୋଉଠୁ ଆସୁଛି? ଦୁଃଖ, ସିଏ ହଉଛି ଓଡ଼ିଶାର ଅମିର ଖାନ। ତାର ରାତିକି ଗୋଟେ ନାଖା ଝିଅ ନିହାତି ଦରକାର। ସେ ସେଥିପାଇଁ କହିଲା, ମୋ ପାଖେ ଯଦି 1000 ଟଙ୍କା ଥିବ, ଝିଅମାନେ ଆସିବା ମୋ ଗୋଡ଼ ଘଷି ଦେବେ। ଗୋଟେ ପରେ ଗୋଟେ ତାର ଝିଅ ଦରକାର, ଗୋଟେ ପରେ ଗୋଟେ ତାର ଛୁଆ ଦରକାର। ସିଏ ଓଡ଼ିଶାରେ କ୍ରିକେଟ ଟିମ୍ ଖୋଲିବ। ଛୁଆ ଜନ୍ମ କରି ସେ ଓଡ଼ିଶାରେ କ୍ରିକେଟ ଟିମ୍ ଖୋଲିବ। ମୋର 2ଟା ତା ଆଗ ସ୍ତ୍ରୀର ଗୋଟେ, ଏବେ ଯୋଉ ମଝିରେ ଯୋଉ ଗୋଟେ ଆଣିଛି ତାର 2ଟା ଛୁଆ। ଆଗ ଗୋଟେ 12 ବର୍ଷର ପୁଅ ସୁଲେଖାର, ତାପରେ ଏବେ ଗୋଟେ 8 ମାସର ପୁଅ, ହେଇଗଲା 4ଟା। ମଝିରେ ପିଙ୍କିକି ନେଇକି ଯାଇଥିଲା, ପିଙ୍କିର 2ଟା ପୁଅ, ସିଏ ହେଇଗଲା 6ଟା। ଆହୁରି ପୁଣି ଅଛନ୍ତି କେତେ, ଏଣ୍ଡା ବେଚେ ଖୋଜିଲେ ଆଜ୍ଞା ବାହାରିବ। ଟିମ୍ ନା କଣ ଦିଆହବ? ଟିମ୍ ନାଁ ଦିଆହବ ସୁଲେଖା ଆଉ ପ୍ଲସ୍ ଯୋଗୀନାଥ ଦାସ। ଟିମ୍ ନା? ଟିମ୍ ନାଁ। ତ ଯୋଉଠି ଖେଳ ପଡିବ? ଯୋଉଠି ଖେଳ ପଡିବ, ସୁଲେଖାର ଯୋଗୀନାଥର ଯିବେ ଟିମ୍ ବାଡିଆକୁ। ଇଣ୍ଡିଆ, ଇଣ୍ଡିଆ ବାହାରେ? ଇଣ୍ଡିଆ ବାହାରେ, ଲାଷ୍ଟକୁ ଫରେନ୍ କଣ୍ଟ୍ରିରେ ସେମାନେ ଯିବେ। ହାଣ୍ଡିଆ ମହୁଲି ତ ଛାଡ଼, ପ୍ରଥମରେ ଆମେ ସ୍କୁଲ ଯାଇଥିବୁ, ଏଇ ପଞ୍ଚମ କ୍ଲାସରୁ ତାର ଟୋକି ପ୍ରେମ ଆରମ୍ଭ ହୋଇଯାଇଥିବ। କୋଉଠି କୁଆ ବାଡ଼ି ଖେଳିବାକୁ ଯିବ, କୋଉଠି ଦାନ୍ତ କାଠି 3ଟା 4ଟା ସଜଡ଼ା ହେଇକି ଥୁଆ ହେଇଥିବ। ମାନେ ଏମାନେ ଗାଧେଇ ଯିବେ, ଟୋକି ମାନେ ଟୋକାମାନଙ୍କ ପାଇଁ ଦାନ୍ତ କାଠି ସଜାଡ଼ିକି ଥୋଇବେ। ମାନେ କୋଉ ଟୋକା ପସନ୍ଦ ହବ, ଦାନ୍ତ କାଠି ଘଷିବ, ସେ ଟୋକିକି ପ୍ରେମ କରିବ ଆଉ ଝାଡ଼ା ପଦାରେ ନେଇକି ରଖିବ। ଦାନ୍ତ କାଠି କଣ ବୁଝିବ? ମାନେ ଦାନ୍ତକାଠି, ଟୋକି ମାନେ 3ଟା ଦାନ୍ତକାଠି ଭାଙ୍ଗିକି ଥୋଇବେ। ଏଠୁ 3ଟା ଟୋକା ଯିବେ, ସିଏ ଦାନ୍ତକାଠି ଯେ ଥୋଇଲେ ଏମାନେ କଣ କରିବେ? ସେ ଦାନ୍ତ ଘଷିବେ, ଯିଏ ଯାହାକୁ ଚଏସ୍ କଲା। ସେଇ କଥାଟା ମୁଁ ଯଦି ପ୍ରଥମରୁ ଜାଣିଥାନ୍ତି ଆଜ୍ଞା, କଣ ଜାଣିଥାନ୍ତି? ହେଇ ମୋ ସ୍ୱାମୀ କହିଲା, କହିଲା ଆମେ ଯିବୁ ପୋଖରୀକି ଆଉ ଇଏ ଆମର ନଡ଼ିଆ ବାଗିନା ଅଛି। ଏଟା କଣ ଗୋଟେ ଖେଳଟା? ଏଟା ଖେଳ ନୁହଁ, ଏଟା ହଉଛି ରିଏଲ ଲଭ୍ ଷ୍ଟୋରିଟା। ପ୍ରେମ ଖେଳ। ପ୍ରେମ ଖେଳ ମାନେ ଦାନ୍ତ କାଠିରୁ ଚଏସ୍ ହବ ସ୍ୱାମୀ କେମିତିଆ, କାହା ସ୍ୱାମୀଟା କେତେ ପ୍ରକାର। ଝିଅ 3ଟା କାଠି ରଖିବେ। 3ଟା ଝିଅ 3ଟା ଦାନ୍ତ କାଠି ରଖିବେ। ଯୋଉ ପୁଅଟା ଯୋଉ ଦାନ୍ତ କାଠି ଦାନ୍ତ ଘଷିବାକୁ ଯିବେ ମାନେ